दर्शक बंधु एबे समस्त पाखरे जगार अभाव देखा देखाला बा जो माने सहरे रहउचंती सेमानक पाखरे जगार बहुत अभाव अछि। जदि आमे देखिबा ए जो मयूरभंज जिल्लार बारीपदा अंचल रे जने चासी भाई चाष करिचंती जे कि सहर मझिरे चाष करचंती आपण देखि पारथुबे ए जो प्लॉट अछि प्लॉटर चारि पाखे आपण देखि पारथुबे सब घर जाक अछि पक्का घर अछि तबे ए जगार केमिति चाष आरंभ कले केते जगार चाष करउचंती कोन लक्ष्य अछि से बाबद आज भिडियो आमे जानिबु। तेबे दर्शक बंधु अधिक विवरणी पाई आम सहित चासी भाई जनक अछि आज्ञा नमस्कार आपन को हमर ई फार्मिंग ओडिसा यूट्यूब चैनल को स्वागत करू छी। आपन परिचय के हम दर्शक मान को दियंतु मना पंकज कुमार सदवा बारीपदा आ ए रघुनाथपुर। अच्छा आपन ए जगह रे जो ए जगाटी आपन प्रथम रु थिला ना नुवा किनि छथि जगह ना ना जगह थिला केते जगह ये 80 डेसिमल पाखा पाखी जगह हो तो आमे देखु छु आपन एडी बहुत प्रकार गछ लगे छथि आपन कर ओडिसी 3 वैरायटी रो जो सोजना गछ ताकु लगे छथि कुली गछ लगे छथि ए सब जिंस आपन केबे टू आरंभ करले एगा को पाखा पाखी अप्रैल मे पाखा पाखी अप्रैल लास्ट मे माने जदि आज देखिबा ये होची आपन कर वर्ष सरिलानी माने 2022 सरिलानी एई 2022 अप्रैल आरंभ कर छथि अप्रैल लास्ट। अच्छा प्रथमे जागा कौन होतला माने कौन थिला इतरे ए फांका थिला किछि काम हो नथला त मु सेति पे कहली ना ताको गुटे यूटिलाइज करा जाओ आगे आमे मधे देखु छु एठी विभिन्न प्रकार पत्थर गुडी एठी अछि आपण माने केमति भाबिले जे ए जागा रे मधे चास होई परिवो चास सब जागा रे होई परिवो आगे आमे चासी छुआ त असुविधा किछि नै आगे ना काहे कि ना बहुत लोकंकर प्रश्न थाय जे आमो माटी रे गुडी पत्थर ए सब जिंस अछि टोटली मुरुम जागा आगे ଏଥିରେ ମାନେ ଆପଣ ଖୋଳିବା ବି ବହୁତ କଷ୍ଟ ହେଲା ବଟ୍ ଖୋଳି ସାରିଲା ପରେ ତାକୁ ମାଟି ଆଉ ଖତ ମିଶେଇକି ସେ ଗାତରେ ଦେଇଥିଲି ମୁଁ। ଆଚ୍ଛା ଆଚ୍ଛା ମାନେ ଅଢେଇ ଫୁଟ 3 ଫୁଟ ପୁରା ବଡ଼ ଗାତ କରିକି ସେଥିରେ ଖତ ଆଉ ମାଟି ଦେଇ ଏ ଗଛ ଲଗା ହେଇଛି। ଆଚ୍ଛା ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଗଛ ଆଉ ଲଗେଇଛନ୍ତି ସବୁ ଟିକେ ଡିଟେଲ୍ସରେ କୁହନ୍ତୁ। ସବୁ ଟାଇପ୍ର କିଛି କିଛି ଲଗେଇଛି ମୁଁ ସେ ପିଅର୍ସ ଯେଗାକ କହୁଛନ୍ତି ସେଟା ବି ଲଗେଇଛି ଲାଲ ପେଡ଼ା ଲଗେଇଛି ଆପଣ ତୋତକୁଳି ଲଗେଇଛି ଆପଣ ସବୁ ରକମ ଲଗେଇଛି ମୁଁ ପଣସ ବି ଲଗେଇଛି ଲାଲ ପଣସ ବି ଲଗେଇଛି ଇଏ କୁଳି ଆମେ ଦେଖୁଛୁ କୁଳିଟା କୋଉ କାଶ୍ମୀର ଆପଲ୍ ବେରୀ କାଶ୍ମୀରୀ ସୁନ୍ଦରୀ ଆପଲ୍ ବେରୀ ଗୁଡ଼ା ଚାରା ଯାକ କେଉଁଠୁ ଆଣୁଛନ୍ତି ଚାରା ଇ ଫାର୍ମିଂରୁ ଆଣିଥିଲି। ଆଚ୍ଛା ଆଚ୍ଛା ଯେତେବେଳେ ଆପଣ ଚାରା ଆଣିକି ଲଗେଇଲେ ଆକ୍ଚୁଆଲି ଜିନିଷ ହେଉଛି ଯେ ବହୁତ ପ୍ରକାର ସମସ୍ୟା ଦେଖାଦିଏ ଧରନ୍ତୁ ଆପଣଙ୍କର ଗଛରେ ପୋକ ଲାଗିବା ରୋଗ ଲାଗିବା ଏସବୁ ବାବଦରେ ପରାମର୍ଶ କେଉଁଠୁ କ'ଣ ନେଉଛନ୍ତି ପରାମର୍ଶ ଇ ଫାର୍ମିଂ ମୋତେ ସବୁବେଳେ ପରାମର୍ଶ ମୋତେ ଦେଉଛନ୍ତି ଯେ କେଉଁଟା ବେଳେ କେଉଁ ସମୟରେ କେଉଁଟା କ'ଣ ଦିଆଯିବ ସେ ପୁରା ଆମକୁ ଗାଇଡ଼ କରୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ବଡ଼ ସମସ୍ୟା ଦେଖାଦେଇଛି କି ଯେମିତିକି ଧରନ୍ତୁ ଗଛ ନଷ୍ଟ ହୋଇଯିବା ବା କିଛି ଫଳ ଆସିକି ଝଡ଼ିଯିବା ପାଣି ପାଣି ଟିକେ ଷ୍ଟେଗନେଟ୍ ହେଇଗଲା ମୁଁ ଜାଣିପାରୁନଥିଲି ଚାରିଆଡ଼େ ଘର ହେଇଗଲାଣି ତ ତେଣୁ ପାଣିଟା ଷ୍ଟେଗନେଟ୍ ହେଇଗଲା ସେଥିପାଇଁ ମାନେ ପାଣି ଯେତେବେଳେ ଜମିକି ରହିଲା ହଁ ଆଗରୁ ପାରି ଯାଉଥିଲା ସବୁ ଘର ନଥିଲା ନା ଏବେ ଘର ହେଇଛି ଏଗୁଡ଼ାକ ତେଣୁ ସେ ପାଣିଟା ରହିଗଲା ମୁଁ ଜାଣିପାରିଲି ସେଇଟା ପାଇଁ କିଛି ଗଛ ନଷ୍ଟ ହେଇଗଲା ମୋ ନିଶ୍ଚିତ। ଦର୍ଶକ ବନ୍ଧୁ ସହର ମଝିରେ ଯଦି ଆମର ଜାଗା ରହୁଛି ତାହେଲେ ସେଠି ଚାଷ କରିବା ମଧ୍ୟ ବହୁତ ସମସ୍ୟା ହୋଇଥାଏ କାହିଁକିନା ଚାରିଆଡ଼େ ଆପଣଙ୍କର ଘର ଦେଖିବା ପାଇଁ ପାଇବେ ଏବଂ ଆପଣ ଜାଗାଟି ସବୁଠୁ ନିଚ ହୋଇଯିବ ବା ଗଡ଼ାଣି ହୋଇଯିବ ଯାହାଫଳରେ ପାଣି ଆସିକି ଆପଣଙ୍କ ଜମିରେ ଜମିବ ତେବେ ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିଛନ୍ତି ଏଥିରୁ ରୋଜଗାର କିଛି ବାହାରିବ ନା କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି ବାହାରିବ ତ ନିଶ୍ଚିତ କେତେ ବର୍ଷ ପରେ ରୋଜଗାର ଏଥିରୁ ହୋଇପାରିବ ଭାବୁଛୁ ନେକ୍ସଟ ଇୟରକୁ ଭଲ ପ୍ରଡକ୍ସନ ଆମେ ମଧ୍ୟ ଦେଖୁଛୁ ଆପଣଙ୍କର କୁଳି ଗଛରେ କିଛି କୁଳି ଫଳିଲାଣି କୁଳି ଗଛ କେତେ ଦିନର ହେଲାଣି ଇଏ ଏଟାକ ଧରନ୍ତୁ ମେ ମାସରୁ ଏଇଟାକ ହିସାବ କରନ୍ତୁ ଏପ୍ରିଲ ଲାଷ୍ଟ ମେ ଫାଷ୍ଟ ଏଇ ହିସାବ କଲେ ଆପଣଙ୍କର ମେ ଜୁନ୍ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ନଭେମ୍ବର ହଁ ନଭେମ୍ବର ମାନେ ଆପଣ 4-7 ମାସ ହେଲା 7 ମାସ ହେଲା 7 ମାସର ଗଛ ଇଏ ଆପଣଙ୍କୁ ଲାଗୁଛି ଯେ ଗଛ ଆଉ ଟିକେ ବଢ଼ି ପାରିଥାନ୍ତା ନା ଠିକ୍ଠାକ୍ ବଢ଼ିଛି ନା ଆଉ ଟିକେ ବଢ଼ି ପାରିଥାନ୍ତା ଯଦି ମୁଁ ଆଗରୁ ଆଉ ଟିକେ ଆର୍ଲି ଯଦି ତାକୁ ଲଗେଇଥାନ୍ତି ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେଉଁ ଆପଲ୍ ବେରୀ ଆପଣ ଲଗାଉଛନ୍ତି କାଶ୍ମୀର ସୁନ୍ଦରୀ ହେଉ ବା ଯେଉଁ ଥାଇଲାଣ୍ଡ ବରକୋଳି ଯେଉଁଟା କହୁଛନ୍ତି ତାକୁ ଯଦି ଲଗାଉଛନ୍ତି ଆପଣ ଡିସେମ୍ବର ବା ଜାନୁଆରୀ ମାସରେ ଲଗାନ୍ତୁ ଯାହାଫଳରେ ଆପଣଙ୍କୁ ମାନେ ଭଲ ସମୟ ମିଳିବ 9-10 ମାସ ସମୟ ମିଳିବ ଆପଣ ଗଛକୁ ଗ୍ରୋଥ୍ ହେବା ପାଇଁ ଏବଂ ଯେଉଁ ସମୟରେ ପ୍ରଥମ ବର୍ଷ ସେ ଫଳ ଦେବ ବହୁତ ସୁନ୍ଦର ଫଳ ମଧ୍ୟ ଦିଏ। ଆପଣଙ୍କ ମତରେ ଯେଉଁମାନଙ୍କ ପାଖରେ ଅଳ୍ପ ଜାଗା ଅଛି ସେମାନେ କ'ଣ ଏଇ ଚାଷକୁ ଆସିବା ଠିକ୍ ରହିବ? ହଁ ନିଶ୍ଚିତ ଚାଷରେ ଆଜ୍ଞା ଯାହା ହେଉ ନିଜ ଜିନିଷ ନିଜେ ଖାଇବେ ସେ ଅସୁବିଧା କ'ଣ ଅଛି? ଆପଣ ପ୍ରକୃତରେ ୟାକୁ ନିଜ ମାନେ ନିଜେ ଖାଇବା ପାଇଁ ଲଗେଇଛନ୍ତି ନା କମର୍ସିଆଲି ମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଲଗେଇଛନ୍ତି? ନା ନା ଏଠି ତ ଯେତିକି ଲଗା ହେଇଛି ଖାଇକି ତ ଏକା ସାରି ହେବନି ତେଣୁ ବିକ୍ରି ତ ହେବ। ତେବେ କେତେ ଟଙ୍କାର ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇସାରିଲାଣି ଏଇ ପ୍ଲଟ୍ରେ ଭାବୁଛନ୍ତି?
ये प्लॉट देखापी गले बहुत खर्च हो गला क्या मतलब लेबलिंग करके बहुत कथा कला पाखापाखि लक्ष टा पाखापाखि खर्च हो गला निश्चित भाव में जेहतु नुआ कर गोटे मानने पड़िया पड़ा जगह को आज नुआ कर आरंभ कर गुड़ाए टाँग खर्च आसो तेज भावुं दु तीन वर्ष भितर से पैसा उठी उठी आपन को बहुत बहुत धन्यवाद गुड़ाए समय दे नमस्कार दर्शक बंधु आशा करूँ आज भिडियो आपंक अल्प जगार के गोटे फार्म आरंभ करें से बाबद किसी सूचना मिली थी जब भिडियोटी भल लगी है भिडियो को लाइक करूँ सांग सेयार करूँ चैनल को सब्सक्राइब करने भूलं नहीं आज समय है पुणी देखा आउ एक सुंदर भिडियो सहित से जाए रोचे नमस्कार जय जगन्नाथ।